ଉପନିର୍ବାଚନ ପାଇଁ ତିର୍ତ୍ତୋଲ ଓ ବାଲେଶ୍ୱରରେ ସରିଛି ପ୍ରଚାର। ଅଣ ଭୋଟରମାନେ ନିର୍ବାଚନୀ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମତଦାନ ପାଇଁ 800 ଆଶାକର୍ମୀ ଓ 800 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଭୋଟିଂ ବେଳେ କୋଭିଡ୍ ନିୟମ ପାଳନକୁ ବିଶେଷ ଗୁରୁତ୍ୱ ଦିଆଯିବ। ବାହାର ନିର୍ବାଚନ ମଣ୍ଡଳୀର ଲୋକେ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ 346 ପୋଲିଂ ପାର୍ଟି, ତିର୍ତ୍ତୋଲରେ 373 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। 329 ଲାଇସେନ୍ସ ସରେଣ୍ଡର କରାଯାଇଛି। ସତର୍କତା ସ୍ୱରୂପ 3668 ଜଣଙ୍କୁ ଅଟକ ରଖାଯାଇଛି। ଏନ୍ବିଡବ୍ଲ୍ୟୁରେ 410 ବୁକ୍ ହୋଇଛନ୍ତି। ଅବକାରୀ ଜବତ ପରିମାଣ 7,29,000 ଟଙ୍କା। ନିୟମ ଉଲ୍ଲଂଘନ ନେଇ 52 ମାମଲା ରୁଜୁ ହୋଇଛି। 11,205 ଲିଟର ମଦ ଜବତ ହୋଇଛି। ଏକ୍ସାଇଜ୍ର ବି ଏନ୍ଫୋର୍ସମେଣ୍ଟ ଜୋରସୋରରେ କରାଯାଇଛି। ୟା ଭିତରେ 11,205 ବଲ୍କ ଲିଟର ଲିକର ସିଜ୍ ହୋଇଛି, ଯାହାର ଭାଲ୍ୟୁ ହେଲା 17,30,000। ମଡ଼େଲ କୋଡ଼ ଭାଇଲେସନ୍ ଆର୍ କୋଭିଡ଼ ଭାଇଲେସନ୍ରେ ଗୁଡ଼ାଏ କେସ୍ ଆମ ନଜରକୁ ଆସିଥିଲା। ଆମର ଯେ ଫ୍ଲାଇଂ ସ୍କ୍ୱାଡ୍ ଅନ୍ୟମାନେ ଫିଲ୍ଡକୁ ଯେତେବେଳେ ବୁଲିଲେ, ସେମିତି 52 ନମ୍ବର ଅଫ୍ କେସେସ୍ ରେଜିଷ୍ଟର କରାହୋଇଛି। ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ କି ସପୋର୍ଟର ଅଗେନ୍ଷ୍ଟରେ 52 କେସ୍ ରେଜିଷ୍ଟର କରାହୋଇଛି। ତା ଭିତରୁ ବିଦାଉଟ୍ ପରମିସନ୍ ମିଟିଂ କରିବା, ବିଦାଉଟ୍ ପରମିସନ୍ ଲାଉଡ଼ ସ୍ପିକର ୟୁଜ୍ କରିବା, ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ଭାଇଲେଟ୍ କରିବା, ଏ ତିନିଟା ଟାଇପ୍ର ଭାଇଲେସନ୍ ଥିଲା। ସେପଟେ ବୁଥ୍ ଗୁଡ଼ିକୁ ବାହାରିଛନ୍ତି ପୋଲିଂ ପାର୍ଟି। ତିର୍ତ୍ତୋଲ ପାଇଁ ଜଗତସିଂହପୁର SBM କଲେଜ ପରିସରରେ କରାଯାଇଥିବା ହବ୍ ସେଣ୍ଟରରୁ ପୋଲିଂ ପାର୍ଟିଗୁଡ଼ିକୁ ନିର୍ବାଚନୀ ମଣ୍ଡଳୀ ଅଧୀନରେ ଥିବା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକର ମୋଟ 373 ମତଦାନ କେନ୍ଦ୍ରକୁ ପଠାଯାଇଛି। ଏହି 373 ବୁଥ୍ ମଧ୍ୟରୁ ବିରିଡ଼ି ବ୍ଲକରେ 103, ରଘୁନାଥପୁର 110 ଓ ତିର୍ତ୍ତୋଲ ବ୍ଲକର ସର୍ବାଧିକ 160 ମତଦାନ କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 155 ମତଦାନ କେନ୍ଦ୍ର ସମ୍ବେଦନଶୀଳ ବୋଲି ଜଣାଯାଇଛି। ଉପନିର୍ବାଚନ ପରିଚାଳନା ପାଇଁ  1940 ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 33 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଏହି ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 62 ଜଣ CAPF, 37 ୱେବ୍ କାଷ୍ଟିଂ, 40 ମାଇକ୍ରୋ ଆଡଭାଇଜର, 5 ଭିଡ଼ିଓଗ୍ରାଫି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ବାଲେଶ୍ୱର ଉପନିର୍ବାଚନ ପାଇଁ 67 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 346 ବୁଥ୍ କରାଯାଇଥିବା ବେଳେ 1,800 ପୋଲିଂ ଏବଂ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ପ୍ରତି 1,000 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ କରାଯାଇଛି। ଟୋଟାଲ 346 ବୁଥ୍ସ ଅଛନ୍ତି। ସେ 346 ବୁଥ୍କୁ ହମ୍ ଦୋ ଭାଗରେ ବାଟିଛି। ୱାନ୍ ଇଜ୍ ଯୋ ବୁଥ୍ ସଦର ବ୍ଲକ ଏରିଆରେ ଅଛି, ଆଣ୍ଡ ସେକେଣ୍ଡ ମ୍ୟୁନିସିପାଲିଟି ଏରିଆ ବୁଥ୍ସ। ଆଗରୁ ମର୍ଣ୍ଣିଂ 8 o'clock ସେ ଡିସ୍ପର୍ସଲ ଅଫ୍ ବୁଥ୍ସ ଫର୍ ଆପଣଙ୍କ ବ୍ଲକ ଏରିଆ ଆରମ୍ଭ ହୋଇଗଲା, ଆଣ୍ଡ 1 o'clock ହମ୍ ଡାକିଛି ଷ୍ଟାଫ୍ ଯୋ ମ୍ୟୁନିସିପାଲିଟି ଏରିଆରେ ଡିପ୍ଲୟ ହୋଇଛି। ଯେଉଁମାନେ ପୋଲିଂ କର୍ମଚାରୀ ଅଛନ୍ତି ସେମାନେ ଆଜି ଆସି ରିପୋର୍ଟ କରିଛନ୍ତି, ଏବଂ ସେମାନେ ଆଜି ଏଠୁ ଜିନିଷପତ୍ର ନେଇକରି ପୋଲିଂ ବୁଥ୍ ପାଇଁ ଯିବେ। ଆପଣ ଜାଣିଛନ୍ତି ଯେ 373 ବୁଥ୍ରୁ 155 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଅଛି, ଏବଂ ସେହି ସେନ୍ସିଟିଭ୍ ବୁଥ୍ମାନଙ୍କରେ ଆମେ CSFP 62 ବୁଥ୍ରେ, ତାପରେ ଆପଣଙ୍କର 40 ଜଣ ମାଇକ୍ରୋ ଅବଜର୍ଭର, 37 ଆମେ ୱେବ୍ କାଷ୍ଟିଂ, ତା ସହିତ 16 ଆମେ ଭିଡ଼ିଓ କ୍ୟାମେରା ଏବଂ CCTVର ବନ୍ଦୋବସ୍ତ କରିଛୁ। ଆମକୁ ତ ଟୋଟାଲ SOP ଯେଉଁ ଦିଆହେଇଛି ସେଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପ୍ରଥମ କଥା ହେଉଛି, ଯେଉଁ 2 ଗଜ ଦୂରତାରେ ସମସ୍ତେ ମାସ୍କ ପିନ୍ଧିବେ, ଏବଂ ହେଉଛି ଆମର ଯେଉଁ ସାନିଟାଇଜ୍ ହେବ, ସେମାନଙ୍କୁ ସବୁ ବାହାରେ ଆମର BLO ଆଉ ଯେଉଁ ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀ ଥିବେ ସେମାନେ ସେ ଦାୟିତ୍ୱ ସବୁ ଥିବେ। ଭିତରକୁ ଗଲାବେଳକୁ ସେମାନେ ଗୋଟେ ହାତରେ ଗ୍ଲୋଭ୍ସ ପିନ୍ଧିଥିବେ, ଏବଂ ଭୋଟିଂ ହେବ ତାପରେ। ଏଥର କୋଭିଡ୍ କଟକଣା ଭିତରେ ମତଦାନ କରିବେ ଭୋଟର। ତା ପୂର୍ବରୁ ସବୁ ବୁଥ୍ ସାନିଟାଇଜ୍ କରାଯାଇଛି। ଭୋଟ୍ ଦେବାକୁ ଯିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ମତଦାନ ପୂର୍ବରୁ ଭୋଟରଙ୍କ ଥର୍ମାଲ ସ୍କାନିଂ କରାଯିବ। ତିର୍ତ୍ତୋଲରେ ମୋଟ 2,39,153 ଜଣ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ। ସେହିପରି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଭୋଟ୍ ଦେବେ 2,30,297 ଜଣ ଭୋଟର। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ରୋଶନ ରଥଙ୍କ ସହ ତିର୍ତ୍ତୋଲରୁ ମାନସ କାନୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।